ମୁଁ ଆଜ୍ଞା ଶରତ ଚନ୍ଦ୍ର ନାୟକ, ଆଦିବାସୀ ମହାସଂଘ ଓଡ଼ିଶାର ସାଧାରଣ ସମ୍ପାଦକ। ଆମେ ଆଜି ଯେଉଁ ପ୍ରେସ୍ ମିଟ୍ କରୁଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଦିବାସୀଙ୍କର ଜମିଜମା ସମସ୍ୟା, ଆଦିବାସୀଙ୍କର ଅନୁସୂଚିତ ଜାତି ସମସ୍ୟା ଏବଂ ଆଦିବାସୀଙ୍କର ଯେଉଁ ଗ୍ରାମସଭା ଅଛି ତାର ସମସ୍ୟା ଉପରେ ଆଜି ଏହି ସଭା ରଖାଯାଇଛି। ବିଗତ ଯେଉଁ 14 ନଭେମ୍ବରରେ ସରକାର ଯେଉଁ ଭୁଲ ନିଷ୍ପତ୍ତି ନେଇଥିଲେ କ୍ୟାବିନେଟ୍ରେ ଯେ ସରକାରୀ ଜମି ଅଣ ଆଦିବାସୀଙ୍କୁ ହସ୍ତାନ୍ତର ହୋଇପାରିବ, ସେଇ ବିରୁଦ୍ଧରେ ଆଦିବାସୀ ମହାସଂଘ ତରଫରୁ ଏକ ଡିସାଇସିଭ୍ ରାଲି ଡେମନଷ୍ଟ୍ରେସନ୍ ଲୋୟର PMGରେ ହୋଇଥିଲା। ତାହାର ସଫଳ ରେସ୍ପନ୍ସ ସ୍ୱରୂପ ସରକାର ସେଇଟାକୁ ଅଣ୍ଡୁ କରିଛନ୍ତି, ସରକାର ତାକୁ ପ୍ରତ୍ୟାହାର କରି ନେଇଯାଇଛନ୍ତି ଏଇ ଗତ କ୍ୟାବିନେଟ୍ ଡିସିସନ୍ରେ। ସେଇଟା ଆଦିବାସୀ ମହାସଂଘର ଏକ ସଫଳ ରୂପାୟନ ଏବଂ ସମସ୍ତ ଆଦିବାସୀ ମହାସଂଘର ସଦସ୍ୟମାନଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏବଂ ତା ସହିତ ଆହୁରି ଗୋଟେ କଥା କହିଦେବାକୁ ଚାହୁଁଛି, କେବଳ ସେଇଟା ୱିଡ୍ର କଲେ ହେବନି, ତାପରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। କାର୍ଯ୍ୟକାରୀ ମତଲବ ହେଲା ଯେ ବିଗତ ଦିନରେ ଯେତେ ଜମି ମଧ୍ୟ ଫ୍ରଡ଼ୁଲେଣ୍ଟଲି ନିଆଯାଇଛି, ଠକିକିରି ନିଆଯାଇଛି, ତାକୁ ଫେରାଯାଉ। ବହୁତ ବର୍ଷ ହେଲାଣି ଜିଲ୍ଲାପାଳମାନେ, ସବ୍ କଲେକ୍ଟରମାନେ, RDCମାନେ ଏବଂ ଗଭର୍ଣ୍ଣମେଣ୍ଟରେ କମିଶନର ମଧ୍ୟ ଏହାକୁ ରିଭ୍ୟୁ କରୁନାହାନ୍ତି, ତା ଉପରେ କୌଣସି ଡାଟା ମେଣ୍ଟେନ୍ କରୁନାହାନ୍ତି, ଯାହାଫଳରେ ବହୁତ ଫ୍ରଡ଼ୁଲେଣ୍ଟଲି ନିଆଯାଇଥିବା ଜମି ନିୟମ ଯେଉଁ 2004ର ଯେଉଁ ସଂଶୋଧିତ ନିୟମ ହୋଇଥିଲା ତାକୁ ଆଖିଠାରୁ ମାରି ସରକାର ତାକୁ କୋଲ୍ଡ ଷ୍ଟୋରେଜରେ ରଖିଦେଇଛନ୍ତି ଏବଂ ତାର ଉପରେ କୌଣସି ଜମି ରିଷ୍ଟୋର କରୁନାହାନ୍ତି। 1 ନମ୍ବର। 2 ନମ୍ବର ହେଲା ଯେ ଆମର ଯେଉଁ ଜାତି ସମସ୍ୟା ରହିଛି, 169ଟା ଜାତିକୁ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆମେ ଭାରତ ସରକାରଙ୍କୁ ପଠାଇ ଦେଇଛୁ ଏମାନଙ୍କୁ ଆଦିବାସୀର ମାନ୍ୟତା ମିଳିବ। ପ୍ରକୃତରେ ଏହା ଗୋଟେ ଭୂଆଁ ବୁଲେଇବା, ଗୋଟେ ଧୂଆଁଳିଆ କଥା। ଏଇଟା ଗୋଟେ ଆମର ସେମିତି 169 ନୂଆ ଜାତି କୌଣସି ଆଦିବାସୀର ନାହାନ୍ତି, ଏଇଟା ଗୋଟେ ସମସ୍ୟା ସୃଷ୍ଟି କରିଛନ୍ତି। ଫୋନେଟିକ୍ ଭେରିଏସନ୍ ଏବଂ ସ୍ପେଲିଂର ଖେଳ, ସରକାର ଯେଉଁଟା ଶବ୍ଦର ଖେଳ, ଫୋନେଟିକ୍ ଭେରିଏସନ୍ର ଖେଳ ଖେଳୁଛନ୍ତି। ଗୋଟେ ଜାତିକୁ ବିଭିନ୍ନ ନାମକରଣ କରି, ଗୋଟେ ଜାତିକୁ ବିଭିନ୍ନ ସ୍ପେଲିଂରେ ବିଭିନ୍ନ ଅକ୍ଷର ଲେଖି କହୁଛନ୍ତି ଆଦିବାସୀ ନୁହେଁ, ତା ସାର୍ଟିଫିକେଟ୍ ଦେଉନାହାନ୍ତି ଏବଂ ସେଇଟା ଦିଲ୍ଲୀକୁ ପଠାଇ ଦେଇଛୁ। ଯେହେତୁ ଭୂଇଁଆ ସମାଜ, ଗୋଟେ କମ୍ପୋଜିଟ୍ ସମାଜ, ଗୋଟେ ସମାଜ ଯଦି ପୁରା ଆଦିବାସୀ ହେବ ନହେଲେ ପୁରା ଅଣ ଆଦିବାସୀ ହେବ, ପଟ୍ଟା ଅନୁସାରେ କେହି ଆଦିବାସୀ ହେଇଯାଏନି କି ଅଣ ଆଦିବାସୀ ହେଇଯାଏନି। ଗୋଟେ ସମାଜ ଯେତେବେଳେ ନୋଟିଫାଏଡ଼୍ ହୁଏ ସେତେବେଳେ ପୁରା ସମାଜ ନୋଟିଫାଏ ହେଇଥାଏ। ତେଣୁ କିଏ କ'ଣ ପଟ୍ଟାରେ ଲେଖିଲା, ପଟ୍ଟା ଅନୁସାରେ ଜାତି ଦବା ନବା ଯେଉଁ ଡିଟର୍ମିନେସନ୍ ସରକାର ତାକୁ ବନ୍ଦ କରନ୍ତୁ। ତୃତୀୟରେ ହେଲା ଯେଉଁ ଗ୍ରାମସଭା ରିସେଣ୍ଟଲି ଆମର ଆଶା ପେସାନିୟମ ଯେଉଁ ମାନେ କରିବା ପାଇଁ ଯାଉଛନ୍ତି, ଗ୍ରାମସଭାକୁ ପୁରାପୁରି ସୁଦୃଢ଼ କରାଯାଉ। ଗ୍ରାମସଭାକୁ ସମ୍ପୂର୍ଣ୍ଣ ରୂପେ ସୁଦୃଢ଼ କରିବା ପାଇଁ ଯେତିକି ମାନେ ଆଇନ ଅଛି ଭାରତ ସରକାରଙ୍କର ସମ୍ବିଧାନରେ ସେଇଟା ଦିଆଯାଉ। ଗ୍ରାମସଭାକୁ ଆବସଲ୍ୟୁଟଲି କୌଣସି ପାୱାର ନ ଦିଆଯାଇ କେବଳ ମାଇନର ମିନେରାଲ, ମାଇନର ଫରେଷ୍ଟ ପ୍ରଡ୍ୟୁସ୍, ମାଇନର ୱାଟର ବଡ଼ିଜ ଉପରେ କିଛି ପାୱାର ଦେଉଛନ୍ତି, କିନ୍ତୁ ଅନ୍ୟ ଯେତେ ପାୱାର ଜମିଜମା କିମ୍ବା ଆଉ ମାନେ ଡେଭଲପମେଣ୍ଟ ଉପରେ ଯେତିକି କ୍ଷମତା ଦେବା କଥା ଦେଉନାହାନ୍ତି, ତାରି ଉପରେ ବି ସରକାର ଧ୍ୟାନ ରଖିବେ। କଥାଟା ଠିକରେ ବୁଝା ପଡ଼ିଲାନି ବୋଧ ହୁଏ। ସରକାର ଯେଉଁ ଜମି ନେଇଛନ୍ତି, ଯଦି ସରକାରଙ୍କ କଥା କହିବା ତାହେଲେ ଖଣି ଖାଦାନ ଉପରେ, ଜଳଭଣ୍ଡାର ଉପରେ ଯେଉଁ ଜମି ନେଇଛନ୍ତି ସେଇଟା ହେଉଛି ଗୋଟେ ଜମି, ତାକୁ ଯଥେଷ୍ଟ କମ୍ପେନ୍ସେସନ୍ ବିସ୍ଥାପନ ନୀତି ଠିକରେ ଅନୁସରଣ କରିନାହାନ୍ତି, ସିଏ ଗୋଟେ କଥା, ଦୁଇଟା ଦିଗ। ଆଉ ଗୋଟେ ଦିଗ ହେଉଛି ସର୍ବସାଧାରଣ ଯେଉଁ ଜମି ନେଇଯାଇଛନ୍ତି, ଆଦିବାସୀଙ୍କ ଠାରୁ ଅଣ ଆଦିବାସୀ ବର୍ଗ ଯେଉଁ ଜମି ନେଇଯାଇଛନ୍ତି ସେଇ ଜମି କଥା କହୁଛି, ସେଇଟା ଠକିକିରି ମଧ୍ୟ ନେଇଛନ୍ତି। ଏମିତି କୌଣସି ଆଇନ ନଥିଲା ଯେ ଆଦିବାସୀ ଜମି, ଯେ ତାର ଝିଅ ବାହାଘର ହେବ, କିଏ ମେଡ଼ିକାଲରେ ମାନେ ଟ୍ରିଟମେଣ୍ଟ ହେବ, କିମ୍ବା କୌଣସି ଜମିକୁ ଲେବଲିଂ କରିବ, ଏଥିପାଇଁ ସିଏ ତାର ଜମି ବିକ୍ରି କରିବ, କାହିଁକିନା ସବୁଥିପାଇଁ ସରକାର ସ୍କିମ୍ ବନେଇଛନ୍ତି ITDA ମାଧ୍ୟମରେ ଏବଂ ତା ପିଲା ପାଠ ପଢ଼ିବା ପାଇଁ ସ୍କୁଲ ଖୋଲିଛନ୍ତି। ତେଣୁ ଆବସଲ୍ୟୁଟଲି ଯେତେ ଜମି ବିଗତ ଦିନରେ ଯାଇଛି ମିଛ ନାଁରେ, ସବୁ ଜମି ଫେରିବା ଉଚିତ ଏବଂ ତାରି ଉପରେ ସରକାର ନିଘୋଡ଼ ନିଧରେ ଶୋଇଛନ୍ତି, ଜମି ଫେରଉନାହାନ୍ତି।